ହେଉଛି କନଫରେନ୍ସଟା ହେଉଛି ପ୍ରତିବର୍ଷ ଆମେ ଆୟୋଜନ କରୁ। ଏଇଟା ହେଉଛି 19th କନଫରେନ୍ସ ଆମର, କେବେ ମାନେ ମିସ୍ ହେଇନି। ତ ଆମେ ଏଇ ଯେଉଁ କନଫରେନ୍ସ ପାଖାପାଖି ଆମର 1000+ ମେମ୍ବର୍ସ, ଆମ ଚାର୍ଟର୍ଡ ଭାଇମାନେ ମେମ୍ବର୍ସ ମାନେ ଯୋଗ ଦେଉଛନ୍ତି, ମୋର ଦେନ୍ 1000। ଏବଂ ତା ଛଡ଼ା ଆମର ଯେଉଁ ଗେଷ୍ଟ ଚିଫ୍ ଗେଷ୍ଟ କଥା କହୁଛନ୍ତି, ଚିଫ୍ ଗେଷ୍ଟ ଆମର ଯେଉଁ ପ୍ରିନ୍ସିପାଲ ଚିଫ୍ କମିଶନର ଅଫ୍ ଇନକମ୍ ଟାକ୍ସ ଅଛନ୍ତି ୱାଇ ରାଜେନ୍ଦ୍ର IRS, ସିଏ ଅଛନ୍ତି ଚିଫ୍ ଗେଷ୍ଟ ଆଜିକାର। ଏବଂ କାଲି ବି ଚିଫ୍ ଗେଷ୍ଟ ଅଛନ୍ତି ଆମ ପ୍ରତାପ ଦେବ, ଯେଉଁ ଭ୍ୟାଲିଡେଟେଡ୍ ସେସନ୍ ହେବ, ପ୍ରତାପ ଦେବ ମନ୍ତ୍ରୀ ଯେଉଁ ମାନ୍ୟବର ମନ୍ତ୍ରୀ ଆସୁଛନ୍ତି, ସେ ଆସନ୍ତାକାଲି ସେ ସନ୍ଧ୍ୟାବେଳେ 5 ବେଳେ ଭ୍ୟାଲିଡେକ୍ସନ୍ ଦେବେ। ଏବଂ ତାଙ୍କ ସହିତ ଅଛନ୍ତି କୁନା ତ୍ରିପାଠୀ, ଅଛନ୍ତି ଆକ୍ଟର ଏବଂ ଯିଏ ଏକ୍ସ ଚେୟାରମ୍ୟାନ୍ OFDC, ଏବଂ ଆକାଶ ଦାସ ନାୟକ ଯିଏ ଚେୟାରମ୍ୟାନ୍ ମୋ କଲେଜ, ସିଏ କାଲି ରହିବେ। ଏବଂ ଆମର ଯେଉଁ କନଫରେନ୍ସ ହେଉଛି ସେଥିରେ ଟପିକ୍ ରହୁଛି ଆପଣ ଭେରିୟସ୍ ରେଗୁଲେଟେଡ୍ ଟପିକ୍, ଯେମିତି ଇନକମ୍ ଟ୍ୟାକ୍ସ ହେଉ, GST ହେଉ, କିମ୍ବା ଆପଣଙ୍କର ଅଡିଟିଂ ହେଉ, କିମ୍ବା କର୍ପୋରେଟ୍ ଲ ହେଉ, ଏହିସବୁ ଜିନିଷକୁ ନେଇକି ଆମେ ଆକ୍ଚୁଆଲି ଯେଉଁ ଟପିକ୍ ଆମେ କରିଛୁ, 7 ଟେକ୍ନିକାଲ୍ ସେସନ୍ ଅଛି, ସେଥିରେ ଆମେ ଏହିସବୁ ଟପିକ୍ ନେଇଛୁ। ତା ଛଡ଼ା ଆମ ମେମ୍ବରମାନଙ୍କ ସୁବିଧା ପାଇଁ ଆମେ ଗୋଟେ ମୋଟିଭେସନାଲ ବି ଗୋଟେ ସେସନ୍ ରଖିଛୁ, ଯେଉଁଥିରେ ଆମର DK ସିଂ ଆସୁଛନ୍ତି, ଯିଏକି ମୋଟିଭେଟ୍ କରିବେ ଆମ ମେମ୍ବରମାନଙ୍କୁ। ଏବଂ ତା ଛଡ଼ା ଆମେ କଲଚରାଲ ଇଭିନିଂ ବି ରଖିଛୁ ଗୋଟେ ଆମ ମେମ୍ବରଙ୍କ ପାଇଁ, ଆଜି ଇଭିନିଂରେ କଲଚରାଲ ଇଭେଣ୍ଟ ବି ହେବ। ଜଗନ୍ନାଥଙ୍କର ରଥଯାତ୍ରା ଯେତେବେଳେ ଚାଲିଲା, ଆଉ 10 ଲକ୍ଷ ଲୋକକୁ ପ୍ରଭୁ ଏଲାଉ କରିଦେଲେ, ତା ତ ପ୍ରଭୁ ସିଗ୍ନାଲ ଦେଇଦେଲେ, ଭାଇ ଯିଏ ଯାହାର କ'ଣ କରିବାକୁ ଅଛି ଏଥର କର, କୋଭିଡ ଗଲା, ସୋ ଦ୍ୟାଟ ଇଜ ଦ ଫାଷ୍ଟ ସିଗ୍ନାଲ ଆମକୁ ଆସିଲା। ଦେନ୍ ଆମେ ଭାବିଲୁ ଟିକେ ଏଗେନ୍ ୱି ଶୁଡ୍ ଡୁ ଇଟ୍ ଇନ୍ ଏ ଗ୍ରାଣ୍ଡର ୱେ ଟିକେ, କାହିଁକିନା ଗତ କୋଭିଡ ସମୟରେ ସେ ଏତେ ଜୋରରେ ଆମେ କରିପାରିନଥିଲୁ। ଏବେ ଯେଉଁ କରୁଛୁ, ଦେଖନ୍ତୁ 1000 ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଆସିଛନ୍ତି, ତାପରେ ବେଷ୍ଟ ସ୍ପିକର୍ସ ଯେଉଁଠି ଆମେ ସବୁ ଆରେଞ୍ଜ କରିକିରି ଲେଟେଷ୍ଟ ଟପିକ୍ସ ସବୁ, ଯେଉଁ ଗତ 2 ବର୍ଷ ଭିତରେ ଅନେକ ଚେଞ୍ଜେସ୍ ପଳେଇ ଆସିଲା, ଲୋକମାନେ ସବୁ ଚାର୍ଟେଡ୍ ଆକାଉଣ୍ଟାଣ୍ଟ, ଖାଲି ଆମେ କ'ଣ ଭୟରେ ଥିଲେ, କ'ଣ ହେବ ଆମ ଘରେ କାହାକୁ ହେଇଯିବ କି ଆମ ସାଙ୍ଗକୁ କାହାକୁ ହେଇଯିବ, ଏଇ ଯେଉଁ ଭୟଟା ପଳେଇଲା, ଏହାପରେ ମନ ଖୁସିରେ ସବୁ ଆସିଛନ୍ତି, ହସୁଛନ୍ତି, ଆଉ ଭଲ ଟପିକ୍ସ ଆମେ ସବୁ ଠିକ୍ କରିଛୁ। ବହୁତ କମ୍ପିଟେଟିଭ ହେଇଯାଇଛି ପ୍ରଫେସନ, କମ୍ପାନୀ ଆକ୍ଟରେ ବହୁତ ଚେଞ୍ଜେସ୍ ଆସିଯାଇଛି, ଇନକମ୍ ଟ୍ୟାକ୍ସ ଆକ୍ଟରେ ବହୁତ ଚେଞ୍ଜେସ୍ ଆସିଯାଇଛି, GST ବହୁତ ଚେଞ୍ଜେସ୍ ଆସିଯାଇଛି, ଆଉ ପ୍ରଫେସନ୍ ପାଇଁ ଇଟ୍ ଇଜ୍ ଏ ଭେରି ଭେରି ବିଗ୍ ଚ୍ୟାଲେଞ୍ଜ ଆଫ୍ଟର ପୋଷ୍ଟ କୋଭିଡ। ସୋ ସେଇଥିପାଇଁ ଆମର ଯେଉଁ କନଫରେନ୍ସ ହେଉଛି, ଏଇଥିରେ କେମିତି ଜ୍ଞାନର ଭଣ୍ଡାର ସମସ୍ତଙ୍କୁ ଦେବା, ସମସ୍ତେ କେମିତି ଜ୍ଞାନ ଅର୍ଜନ କରିକିରି ସେଇଟାକୁ ଭଲ ରୂପେ ବ୍ୟବହାର କରିବେ। ଆମର ଯେଉଁ କ୍ଲାଏଣ୍ଟମାନେ ଅଛନ୍ତି, କ୍ଲାଏଣ୍ଟ ବୋଲେ କ'ଣ ଆଜ୍ଞା, ଭଗବାନ, ଆମ ପାଇଁ ଭଗବାନ ତାଙ୍କୁ ପଠାଉଛନ୍ତି, ସୋ ସେମାନଙ୍କର କେମିତି ସେବା କରିବା, ସେମାନଙ୍କର ସମସ୍ୟା କେମିତି ସମାଧାନ କରିବା, ଏଇଟା ପାଇଁ ଏ ହେଉଛି ବିଗିନିଂ ଅଫ୍ ଏଗେନ୍ ସମସ୍ତଙ୍କୁ ଉଠାଅ, ଦ୍ୟାଟ ଇଜ୍ ମାଇ ୱେକ୍ ଅପ୍। ୱେକ୍ ବୋଲେ ୱେକ୍ ଅପ୍ ଭାଇ, ରାଇଜ୍, ରାଇଜ୍ର ଅର୍ଥ କ'ଣ, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେମିତି ୟୁ ଅଲସୋ ରାଇଜ୍, ଏଚ୍ୟୁ, ଏଚ୍ୟୁ କ'ଣ, ତମର ଗୋଲ୍ ଏଚ୍ୟୁ କର, ତମେ ସବୁ ଲୋକଙ୍କୁ, ସବୁ କ୍ଲାଏଣ୍ଟକୁ ଆଉ ସୋସାଇଟିକୁ କେମିତି ଜ୍ଞାନ ଦିଅ, ଦ୍ୟାଟ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜ୍ଞା, ଆକ୍ୱେଣ୍ଟେଡ଼, ଦେଖନ୍ତୁ ଏଇ ଯେଉଁ ଆମେ ସବୁ ଜିନିଷ କରୁଛୁ, ଏଇ ସବୁଯାକ ଅଲଗା ଅଲଗାରେ ହୁଏ। ଆଜି ଦେଖିବେ ଗୋଟେ GST ସେସନ୍ ଅଛି, 1.5 ଘଣ୍ଟା 2 ଘଣ୍ଟା, ତାହେଲେ ପୁରାପୁରି ଏକ୍ସପ୍ଲେନ୍ କରାହଉଛି, ଆଣ୍ଡ ଟପ୍ ଟପ୍ ଏକ୍ସପର୍ଟସ୍କୁ ଡକାଯାଉଛି, ଇନକମ୍ ଟ୍ୟାକ୍ସର ଯାହାକୁ ଆମେ ଡାକିଛୁ, ହି ଇଜ୍ ୱାନ୍ ଅଫ୍ ଦି ଏକ୍ସପର୍ଟସ୍ ଇନ୍ ଦ କଣ୍ଟ୍ରି ଆଣ୍ଡ ଇନ୍ ଦ ୱାର୍ଲଡ, ମୋଠୁ ସେ 8 ବର୍ଷ ବଡ଼। ହଁ, ମୁଁ ବୟସ କହିବା କଥା ନାହିଁ, କିନ୍ତୁ ଆମେ ତ ବୁଝିଲ ଝିଅମାନେ କହିବେନି ନା, ଆମେ ତ କହିପାରିବୁ, 70 ବର୍ଷ ହେଲା ଆଜ୍ଞା, କିନ୍ତୁ ଆଇ ନେଭର ଫିଲ୍ 70 ବୋଲିକିରି, 82ରେ ମୁଁ ବମ୍ବେରୁ ଆସିକିରି ଯେମିତି ଫିଲ୍ କରୁଥିଲି ଏବେ ବି ସେମିତି ଫିଲ୍ କରୁଛି। ଏଇ ଯେଉଁ ପିଲାମାନେ ଆମର ଅଛନ୍ତି ମ୍ୟାନେଜିଂ କମିଟି, ଦେ ଆର୍ ସୋ ଗୁଡ୍, ସୋ ହାର୍ଡ ୱାର୍କିଂ, ସୋ ଇଟ୍ ଗିଭ୍ସ ୟୁ ଅଲସୋ ଜୋସ୍ କେମିତି ଆମେ ଏଇଟା କରିବା, ସୋସାଇଟି କେମିତି ଜ୍ଞାନ ଦେବା। ଆମେ ଅନେକ ଜିନିଷ କରିବାକୁ ଚାହୁଁଛୁ, ଉଇ ସିନିୟର ସିଟିଜେନ୍କୁ ପୁରା ଡାକିକିରି ବୁଝେଇବୁ କେମିତି ପ୍ରକାର ସମସ୍ୟା ଆପଣମାନେ ଫେସ୍ କରୁଛନ୍ତି ଆଉ ତାକୁ କେମିତି ସମାଧାନ କରିବେ, ସେଇଯାକ ପାଇଁ ଆମେ ସ୍ପେଶାଲ ସେସନ୍ କରୁଛୁ, ଖାଲି GST ବୋଲେ ପୁରା ଗୋଟେ ଦିନ ପୁରା ବୁଝାଇବା ପାଇଁ।
ସେମିତି ଯେମିତି ଇନକମ୍ ଟ୍ୟାକ୍ସ ବୋଲେ ସବୁବେଳେ ଦେଖିବ ବଜେଟ୍ ପରେ ପୁରାପୁରି ଗୋଟେ ସେ ଯୋଉ ବୁଝା ଗୋଟେ ଫୁଲ୍ ଡେ ଆମେ କରୁଛୁ ତାହିଁରେ ସବୁ ବୁଝାଉ କ'ଣ କ'ଣ ସରକାର ବଦଳାଇ ଦେଲେ ତ ଏଇ ଯୋଉ ଜିନିଷ ଏଇଟା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇନଷ୍ଟିଚ୍ୟୁଟ୍ ସବୁବେଳେ ସୋସାଇଟି ପାଇଁ ରେଡି ହେଇକି ଥାଏ ଜ୍ଞାନ ଦେବା ପାଇଁ ହଁ ତ ଇନକମ୍ ଟ୍ୟାକ୍ସରେ ଦେବ କମ୍ପାନୀ ସେକ୍ଟରରେ ଏତେ ଚେଞ୍ଜ ଆସୁଛି ଲୋକଙ୍କୁ ବୁଝେଇବା ଆମେ ଭାଇ କମ୍ପାନୀଟି କରିଦେଲ କିନ୍ତୁ ସବୁ କମ୍ପ୍ଲାଏନ୍ସ ନ କରିବ ଦେନ୍ ପ୍ରୋବ୍ଲେମ୍ ଫେସ୍ କରିବ ଇନକମ୍ ଟ୍ୟାକ୍ସରେ ଏବେ ପ୍ରିନ୍ସିପାଲ୍ ଚିଫ୍ କମିଶନର ଅଫ୍ ଇନକମ୍ ଟ୍ୟାକ୍ସ ଦି ଫେଲୋ ହୁ କଣ୍ଟ୍ରୋଲ୍ସ ଓଡ଼ିଶା ତାଙ୍କେ ଆଇଛନ୍ତି ସୋ ତାଙ୍କୁ ଆମେ କହିଲୁ ସାର୍ ଆମେ ହେଉଛୁ ଲୋକ ଯିଏକି ଲୋକଙ୍କୁ ବୁଝେଇବୁ କର ଚୋରି କର ନ କରର ଇନକମ୍ ଟ୍ୟାକ୍ସ ପ୍ଲାନିଂ କରିବାର ଭାବ ଲିଗେଲି କିନ୍ତୁ ଚୋରି କରିବ ଏଡ଼ ବଡ଼ କମ୍ପ୍ୟୁଟର ତାଙ୍କର ଅଛି ତାର ଆଖି ଅଛି ସେ ଧରିବ ତୁମକୁ ତାଙ୍କ ପାଖରେ ସବୁ ଡାଟା ଥାଉଛି ସୋ ଡୋଣ୍ଟ ଟ୍ରାଇ ଟୁ ଇଭେଡ୍ ଟ୍ୟାକ୍ସ ବଟ୍ ୟୁ କ୍ୟାନ୍ ଆଭଏଡ୍ ଟ୍ୟାକ୍ସ ବାଇ ଇନକମ୍ ଟ୍ୟାକ୍ସ ପ୍ଲାନିଂ ସୋ ଦିସ୍ ଇଜ୍ ହ୍ୱାଟ୍ ଇଜ୍ ଦି ମେନ୍ ଏମ୍ ଆଉ ଓମେନ୍ ମାନଙ୍କ ପାଇଁ ବି ଆମେ ଗୋଟେ ସ୍ପେଶାଲ ଗୋଟେ ୱାନ୍ ଡେ ଆମେ ରଖିବୁ ଯେ କ'ଣ କ'ଣ ତମେ କେୟାର ନେବା କଥା କ'ଣ କ'ଣ ତମର ସବୁ ଜ୍ଞାନ ଆସିବା କଥା ଯେ ଫାଇନାନ୍ସ କେମିତି ଠିକ୍ସେ ରଖିବ ପ୍ଲାନିଂ କେମିତି କରିବ ପିଲାଙ୍କର କେମିତି ପ୍ଲାନିଂ କରିବ ଇଟ୍ ଇଜ୍ ନଟ୍ ଓନ୍ଲି ଫର୍ ଓମେନ୍ ବଟ୍ ଅଲ୍ସୋ ଫର୍ ମେନ୍ ଆଣ୍ଡ ସିନିୟର ସିଟିଜେନ୍କୁ ତାଙ୍କର ଅଧିକାରଟା କ'ଣ କ'ଣ ଅଛି କ'ଣ କ'ଣ ଲ ବଦଳିଲାଣି ଏଯାକ ବୁଝେଇବାକୁ ଆମର ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଦିସ୍ କମିଟି ଏମାନେ ଡିସାଇଡ୍ କରିଛନ୍ତି ସାର୍ କିଛି ନାହିଁ ଡାକିବା ବୁଝେଇବା ଆପଣମାନେ ସବୁ ବସିଥିବେ ସିନିୟରମାନେ ତାଙ୍କୁ ଚା ଆଉ ଯେ ବିସ୍କୁଟ ବା ସ୍ନାକ୍ସ ଦେବା ଖୁସିରେ ତାଙ୍କୁ ଛାଡ଼ିବା ଜ୍ଞାନ ସହିତ ଏସବୁ ଯାକ କରିବାକୁ ଆମେ ଇନଷ୍ଟିଚ୍ୟୁଟ୍ ଆମର ଭୁବନେଶ୍ୱର ବ୍ରାଞ୍ଚ ଆମେ ଚେଷ୍ଟା କରୁଛୁ